ନମସ୍କାର ଦର୍ଶକ ବନ୍ଧୁ, ଟ୍ରୁଥ୍ କିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ବଲୁଚିସ୍ତାନ କିପରି ଗଠନ ହୋଇଥିଲା। ପାକିସ୍ତାନର ଚାରୋଟି ପ୍ରଦେଶ ବା ରାଜ୍ୟ ମଧ୍ୟରେ ଥିଲା ବଲୁଚିସ୍ତାନ। ଆକାରରେ ବଡ଼ ହୋଇଥିଲେ ବି ଏହା ଜନସଂଖ୍ୟାରେ କମ୍। ପାକିସ୍ତାନ ମୋଟ କ୍ଷେତ୍ରଫଳର ପ୍ରାୟ 44% ସ୍ଥାନରେ ରହିଛି ବଲୁଚିସ୍ତାନ। ଏହାର ସୀମାରେ ରହିଛି ଇରାନ, ଆଫଗାନିସ୍ତାନ ଓ ଆରବ ସାଗର। ଭାରତ ପାକିସ୍ତାନ ବିଭାଜନ ବେଳେ ସ୍ୱତନ୍ତ୍ର ଥିବା ବଲୁଚିସ୍ତାନ 1948 ମସିହାରେ ବଳପୂର୍ବକ ପାକିସ୍ତାନ ଅକ୍ତିଆର କରିନେଇଥିଲା। ସେହି ଦିନଠାରୁ ବଲୁଚିସ୍ତାନଙ୍କ ମନରେ ପାକିସ୍ତାନ ବିରୋଧୀ ମନୋଭାବ ସୃଷ୍ଟି ହୋଇଥିଲା। ପାକିସ୍ତାନ ସେନାଙ୍କ ଅତ୍ୟାଚାରରେ ବଲୁଚିସ୍ତାନମାନେ ଚୁପ୍ ରହିଥିଲେ। 1971 ମସିହାରେ ବାଂଲାଦେଶ ସୃଷ୍ଟି ହେବା ପରେ ବଲୁଚିସ୍ତାନ ଦାବି କରିଥିଲା କି ସ୍ୱତନ୍ତ୍ର ହେବାକୁ। ସ୍ୱାଧୀନତା ଓ ସ୍ୱାୟତ୍ତ ଶାସନ ଦାବି ପ୍ରବଳ ହେବାରୁ 1973 ମସିହାରେ ପାକିସ୍ତାନ ସରକାର ବଲୁଚିସ୍ତାନ ସରକାରଙ୍କୁ ବରଖାସ୍ତ କରିଥିଲେ। ପାକିସ୍ତାନ ସରକାର ନିଜର ସମ୍ବିଧାନରେ 25ତମ ସଂଶୋଧନ କରି ବଲୁଚିସ୍ତାନର ବିଭିନ୍ନ ସ୍ଥାନକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷିତ କରିଥିଲେ। ଏହାପରେ ବଲୁଚିସ୍ତାନ ଉପରେ ଅତ୍ୟାଚାର ବଢ଼ିବାକୁ ଲାଗିଥିଲା। ବଲୁଚିସ୍ତାନ ବିକାଶ ପାଇଁ ଉଦ୍ୟମ ନ କରି ଏଠାକାର ଲୋକମାନଙ୍କୁ ନିର୍ମମ ଭାବରେ ହତ୍ୟା କରିବାକୁ ଲାଗିଥିଲା ପାକିସ୍ତାନ। 2011 ମସିହାଠାରୁ ନିଖୋଜ ହେଲେଣି 10,000 ବଲୁଚିସ୍ତାନର ଲୋକମାନେ। ବଲୁଚର ଲିଡର ମୀର ୟାର ବଲୁଚ ଏକ୍ସରେ ପୋଷ୍ଟ କଲେ କି ବଲୁଚିସ୍ତାନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେବାକୁ, ଭାରତ ସହ ସମର୍ଥନ ହାତ ବଢ଼ାଇବା ସହ ଦିଲ୍ଲୀରେ ଦୂତାବାସ ଖୋଲିବାକୁ ଅନୁରୋଧ କରିଥିଲେ। ବଲୁଚିସ୍ତାନର ସଂସ୍କୃତି ପାକିସ୍ତାନ ଠାରୁ ଭିନ୍ନ ବୋଲି ମୀର କହିଛନ୍ତି। ଖୁବ୍ ଶୀଘ୍ର ବଲୁଚିସ୍ତାନ ନିଜର ପାସପୋର୍ଟ ଓ ମୁଦ୍ରା ଛାପିବ ବୋଲି ଭିଡ଼ିଓ ମାଧ୍ୟମରେ ମୀର ୟାର ବଲୁଚ କହିଛନ୍ତି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।